ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି, ଦେଖୁଛ ମୋ ହାତରେ କ'ଣ ଅଛି? କଖାରୁ ଡଙ୍କକୁ କଖାରୁ ଫୁଲ। ଆଜି ସକାଳୁ ସକାଳୁ ନଣନ୍ଦ ଘରୁ ପଳେଇ ଆସିଥିଲା। ଆଉ ଆଉ ଦେଖିକି ଜାଣିପାରୁଥିବ, ଆଜି ମୁଁ ଗୋଟେ ଦେଶୀ ଖାଇବା ବନେଇବି କଖାରୁର। ଆଉ ଦେଶୀ ଖାଇବା ତ ଆମ ଓଡ଼ିଆମାନଙ୍କର ଭାରି ପ୍ରିୟ। ଆଉ ଆଉ ଚାଲ ସାଙ୍ଗମାନେ, କରିବା। ଆମ ଓଡ଼ିଆମାନଙ୍କର ଦେଶୀ ଖାଇବା ଯେଉଁ ଟେଷ୍ଟି ନା, ଆଉ ଏବେ କାହିଁ ଏ? ଆଉ ସହରରେ ତ ଘର ଗୁଡ଼ା ଲାଗି ଲାଗି, ଆଉ ଏ ଗଛ ଲଗେଇବ କେଉଁଠି ଯେ ଖାଇବ? ଆଚ୍ଛା, ଏଇଟା ଆଜି ତ ମିଳିଛି, ଆଉ କରିବା। ଆଉ ଆଉ ଡଙ୍କରୁ ପତ୍ର ସବୁ ଅଲଗା କରି ମୁଁ ସବୁ ଧୋଇ ଧାଇକିରି ସବୁ ରେଡ଼ି କରିଦେଲି। ହେ, ତ ମୁଁ ତ ସ୍ୱାଗତ କରିନି। ହେ, ଜୟ ଜଗନ୍ନାଥ, ସ୍ୱାଗତମ ମୋ ଚ୍ୟାନେଲକୁ। ଦେଖୁଛ ନା ମୁଁ ଏଠି ସବୁ କେମିତି ଆଉ ଡଙ୍କ, ଆଳୁ, ପତ୍ର ସବୁ ରେଡ଼ି କରିକି ଥୋଇ ଦେଇଛି। ଆଉ ଚାଲ ବନେଇବା। ଆଉ ଆଉ ମସଲା ପାଇଁ ତ ମୁଁ ଦେଖେଇ ଦେଉଛି, ଆଉ କହିବି କ'ଣ? ଆଉ ଦେଖେଇଲେ କ'ଣ ଜାଣିପାରିବନି କିଏ? ଆଉ ଦେଖେଇ ଦେଉଛି, ଆଉ ଦେଖିକିରି ଜାଣିନିଅ ମୁଁ ମସଲାରେ କ'ଣ କ'ଣ ପକେଇଛି। ଆଉ ତେଲରେ ବୋଲେ ସୋରିଷ ତେଲ ପକେଇଲି, ଆଉ ଦେହ ପାଇଁ ଭଲ ସେଟା। ଆଉ ପକେଇକିରି ଟିକେ ସୁଆଦ ପାଇଁ ସୋରିଷ ଫୁଟେଇ ଦେଲି। ପିଆଜକୁ ଟିକେ ପକେଇ ଚୁନୁ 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 କରି ପକେଇକିରି ଭାଜିଦେଲି। ଭାଜିଗଲା ପରେ କଖାରୁ ଡଙ୍କ, ଆଳୁକୁ ଆଉ ଇଏ ସେମାନଙ୍କୁ କଥାବାର୍ତ୍ତା ହେଉଥିଲେ, ମୁଁ ଆଣିକି ପକେଇଦେଲି। ଆଉ ପକେଇକିରି ଘାଣ୍ଟି ଦେଲି। ଘାଣ୍ଟିକିରି ହଳଦୀ ଲୁଣ ପକେଇକିରି ତାକୁ ଘୋଡ଼େଇ ଦେଲି। ଆଉ ଘୋଡ଼େଇବାରେ ସିଝିବ ନା, ଆଉ ଆଉ କ'ଣ ଖୋଲା ଛାଡ଼ିଲେ ସିଝିବ କି? ଆଉ ଟିକେ ସିଝିଗଲା ପରେ ଆଉ ସୋରିଷ ମସଲାଟାକୁ ପକେଇକି ତାକୁ ବି ତାକୁ ଭଲ ଭାବରେ ଘାଣ୍ଟି ପକେଇଲି। ଘାଣ୍ଟି ଦେଇକିରି ତାକୁ ଛାଡ଼ିଦେଲି। ଆଉ ସୋରିଷ ମସଲା ଟିକେ ଭାଜି ହେଇଗଲା ପରେ ଆଉ ମୁଁ କଖାରୁ ପତ୍ରଟାକୁ ପକେଇଦେଲି। କଖାରୁ ପତ୍ର ଭାବିଲା ମୁଁ ତାକୁ ପକେଇବିନି। ଆଉ ପକେଇକିରି ପାଣି ଦେଇକି ତାକୁ ବସେଇଦେଲି। ଏଠି ହେଲା ମଜା, ମୁଁ ବଡ଼ି ବଦଳରେ ପିଆଜି ନେଇଛି। ଆଉ ହେଇଗଲା ପରେ ମୁଁ ପିଆଜି ସେଥିରେ ପକେଇକିରି ଘାଣ୍ଟି ଦେଲି। ଘାଣ୍ଟିକିରି କିଛି ସମୟ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖ, ମିଶିଗଲା ପିଆଜିଟା ତା ଦେହରେ। ତାପରେ ମୁଁ ଥାଳିକି ଗରମ ଗରମ ବାହାର କରିଦେଲି। କଖାରୁ ଡଙ୍କ ଭଜାକୁ ବାସି ପଖାଳ, ଓଫ୍, ଆଉ ମନ ଭରି ଯାଉଥାଏ ହେ। ଖାଲି ଦେଖ ନା ହେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର ବୋଲେ ମୋତେ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ କରିବାକୁ ହେ। ରହିଲି, ନମସ୍କାର।